ଜଗନ୍ନାଥ ସମସ୍ତଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ତ ହେଉଛି ଦୁର୍ଗାଷ୍ଟମୀ, ତ ଆମେ ଚାଲିଲୁ ଟିକେ ନନ୍ଦନକାନନ ବୁଲିବା ପାଇଁ। ତ ଚାଲନ୍ତୁ, ବାଟରେ ଏଠି ଆମର ଗାଡ଼ି ରହିଛି, ଟିକେ ସବୁ ଗୁପଚୁପ ଖାଉଛନ୍ତି, ତ ଆମର ଓଷା ଆମେ ଖାଇବୁନି। ଚାଲନ୍ତୁ ଦେଖିବା ନନ୍ଦନକାନନରେ, ବହୁତ ବର୍ଷ ପରେ ଯାଉଛୁ। ସେ ବାନ୍ତି କରିବନି, ତ ଗୁପଚୁପ ଖାଇବା ସମସ୍ତଙ୍କର ସରିଗଲା। ତ ସେମାନେ ଗଲେ ଆଉ ଗୋଟେ କାର୍କୁ, ତ ଆମେ ଆସିଲୁ ଆମ ଏପଟ କାର୍କୁ। ତ ଏଠି ସ୍ୱାମୀ ପୁରା ରେଡ଼ି ହେଇଗଲେଣି ଡ୍ରାଇଭିଂ କରିବାକୁ। ତ ଚାଲନ୍ତୁ ଆମେ ଯିବା ନନ୍ଦନକାନନ। ତ ଏଠି ଯାଇ ଆମେ ଗାଡ଼ି ପାର୍କିଂ କରିଲୁ। ତ ଗାଡ଼ି ପାର୍କିଂ କରିବା ପାଇଁ ଆମକୁ ଦୁଇତାଲା ଉପରକୁ ଯିବାକୁ ପଡ଼ିଲା। ତ ଏଇଟା ତିନିତାଲା କି ଚାରିତାଲା ହେଇଛି। ତ ଦୁଇତାଲାରେ ଗାଡ଼ି ପାର୍କିଂ କରି ଆମେ ବାହାରି ଗଲୁ ନନ୍ଦନକାନନକୁ। ତ ଚାଲନ୍ତୁ ଯିବା ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି। ଏପଟେ ଦେଖିପାରୁଥିବେ ଲାଇନ୍ କେତେ ଲାଗିଛି। ତ ଏଇଟା ହେଉଛି ଟିକେଟ୍ କାଟିବା ପାଇଁ ଲାଇନ୍ ଲାଗିଛି। ତ ସେପଟେ ବେଶୀ ଲାଇନ୍ ଥିଲା, ତ ଏପଟେ ଲେଡ଼ିଜ୍କୁ ଲାଇନ୍ ଅଳ୍ପ ଜଣ ଥିଲେ, ତ ସେଥିପାଇଁ ମୁଁ ଯାଇକି ଟିକେଟ୍ କାଟିକି ନେଇ ଆସିଲି। ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଭିଡ଼ ଦେଖିପାରୁଥିବେ, ତ ଏଠି ବି ଟିକେଟ୍ କଟାଯାଉଛି। ତ ଏଠି କେଉଁ ଟିକେଟ୍ କଟାଯାଉଛି, ତ ଭିତରକୁ ପାଣି ବଟଲ୍ ଆଲାଉ ନାହିଁ। ତ ଯେଉଁମାନେ ପାଣି ବଟଲ୍ ନେଇକି ଯିବେ ସେମାନେ ସେ ବଟଲ୍ ଉପରେ ଟିକେଟ୍ ଲଗେଇକି ଯିବେ, କାହିଁକିନା ଆଉ କେହି ସେଟାକୁ ସେଠି ଫୋପାଡ଼ି ପାରିବେନି। ସାଙ୍ଗରେ ନେଇକି ଆସିଲେ ସେ ଟିକେଟ୍ଟା କଢ଼ା ହେବ, ପଇସା ରିଟର୍ଣ୍ଣ ହେବ। ତ ସେଥିପାଇଁ ଏଇଟା ଏଇଠି ବଟଲ୍ ଟିକେଟ୍ ଦିଆଯାଉଛି। ତ ଟିକେଟ୍ ଦେଇ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ ଏଠି ଲାଇନ୍ ଲାଗିକି ଆମେ ସବୁ ଭିତରକୁ ଏଣ୍ଟ୍ରି କଲୁ। ତ ସେଠି ଯାଇକି ଆମେ ଗାଡ଼ି କରିଲୁ, ଗାଡ଼ି ପାଇଁ ଟିକେଟ୍ କରିଲୁ। ତ ଗାଡ଼ିରେ ଆମେ ଯାଇକି ବୁଲିଲୁ। ତ ସେ ଗାଡ଼ିରେ ଗୋଟେ କ'ଣ ଅଛି, ଗୋଟେ ଗାଡ଼ି ନେବ ଛାଡ଼ିଦେବ, ବୁଲାବୁଲି କରିସାରିଲା ପରେ ଆଉ ଗୋଟେ ଷ୍ଟପେଜ୍ ତାଙ୍କରି ଆହୁରି ଗୋଟେ ଗାଡ଼ି ଆସିକି ଲାଗିବ। ତ ଆମେ ଏମିତି କରିକି ବୁଲିକି ଆସିଲୁ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା କ'ଣ କ'ଣ ସବୁ ଅଛି।
ଆପ ଦେଖ ଜଙ୍ଗଲ ସଫାରୀ ତାର ସବୁ କୁମ୍ଭୀର ଜଙ୍ଗଲ ସଫାଟା କେତେ ସମୟ ଦେଖିବ ତ ଫାଇନାଲି ଆମେ ବୁଲାବୁଲି କରିସାରିକି ଏବେ ବାହାରି ଆସିଲୁ। ତ ସବୁଗୁଡ଼ା ବୁଲେଇକି ଭିଡ଼ିଓ କରିହେଲାନି, କାହିଁକିନା ମାନେ ବହୁତ ମାନେ ବୁଲି ବୁଲିକି ଥକିଗଲୁ, ତ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ ଏବେ ଆମେ ଚାଲିଲୁ ଘରକୁ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ରହୁଛୁ, ବାଏ ବାଏ।